ଜଗନ୍ନାଥ, ସାଇ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଞ୍ଚା କଦଳୀ ଭଜା। ଗୋଟେ ପିଆଜ କାଟିକି ରଖିଛି, କଦଳୀକି ଏମିତି ପତଲା ପତଲା କରି କାଟି ଦେଇଛି, ଗୋଟେ ଆଳୁ ତା ସହିତ ମିଶାଇଛି। ଏପଟେ ଦେଖନ୍ତୁ, ପ୍ୟାନ୍ ବସେଇ ଦେଇଛି ଆଉ ତେଲ ବି ଦେଇ ଦେଇଛି। ତେଲ ଗରମ ହେଇ ଆସିଲାଣି। ଏଥିରେ ଟିକେ ଆମେ ସୋରିଷ ଦେଇଦେବା। ଦେଖନ୍ତୁ, ସୋରିଷ ଦେଇଦେଲି। ସୋରିଷ ଫୁଟିଲା ପରେ ଗୋଟେ ଶୁଖିଲା ଲଙ୍କା ମୁଁ ସେଥିରେ ପକାଇଦେଲି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା ଏବଂ ଭଲ ଭାବେ ପିଆଜକୁ ଭାଜିଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଆଳୁ କଦଳୀକୁ ସେଇଥିରେ ପକାଇଦେବା। ଏଇଟା ଆମର କଞ୍ଚା କଦଳୀ ଆଳୁ, କଞ୍ଚା କଦଳୀ ଭଜା। ଏବେ ଆମେ ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଲୁଣ ହଳଦୀ ଦେଇ ଦେଇଛେ। ଏବେ ୟାକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବହୁତ ଲୋକ ନା ୟାକୁ ସିଝେଇକି ବି କରନ୍ତି, କିନ୍ତୁ ସିଝେଇଲେ ନା କଦଳୀରୁ ପ୍ରୋଟିନ୍ ଚାଲିଯାଏ। ତ ଆମେ ତ ଶରୀର ପାଇଁ ପ୍ରୋଟିନ୍ ଦରକାର ବୋଲି ଖାଦ୍ୟ ଖାଉଛେ, ତ ଆମେ ତାକୁ ସିଝେଇବା କାହିଁକି? ଆମର ଖାଦ୍ୟ କମ୍ ତେଲ, କମ୍ ମସଲା ଆଉ ପ୍ରୋଟିନ୍ ଯୁକ୍ତ ହେବା ଦରକାର ଆଉ ସ୍ୱାଦିଷ୍ଟ ବି ହେବା ଦରକାର। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମ କଦଳୀ ପ୍ରାୟ ସିଝି ଆସିଲାଣି। ଏବେ ପ୍ଲେଟ୍ ବାହାର କରିଦେବା ଆଉ ଘୋଡ଼େଇବାନି। ଏଥିରେ କ'ଣ କରିବା? ଟିକିଏ ନାକୁ ଜିରା ଆଉ ଧନିଆ ପାଉଡ଼ର ଦେବା ଆଉ ଏଥିରେ କିଛି ବି ଦେବାନି ମସଲା। ଅଲଗା ପାଉଡ଼ର ଦେଲେ ନା କଦଳୀର ଟେଷ୍ଟଟା ବଦଳିଯାଏ। ଦେଖନ୍ତୁ, ମୁଁ ଏଥିରେ ଟିକିଏ ଜିରା ଧନିଆ ପାଉଡ଼ର ମୁଁ ଦେଇଦେଇଛି। ସେ ବି ଘରେ ମୁଁ କରେ, ଜିରା ଧନିଆ ପାଉଡ଼ର ନିଜେ ଭାଜିକି ଜିରା ଘରେ ପାଉଡ଼ର କରେ। ଏମିତି ପକାଇଦେବେ ଆଉ ଗୋଳେଇ ଦେବେ। ଆପଣ ଏ ରେସିପି କରିକି ଦେଖନ୍ତୁ। ଆପଣଙ୍କ ଘରେ ଯଦି ବୟସ୍କ ଲୋକ ଥିବେ ନା, ତାଙ୍କୁ ବହୁତ ପସନ୍ଦ ଆସିବ। କାରଣ ବୟସ୍କ ଲୋକଙ୍କୁ ଟିକେ ବାହାର ଖାଦ୍ୟ, ତେଲ ମସଲା ଅଧିକ ଏସବୁ ଜିନିଷ ଭଲ ଲାଗେନି। ତାଙ୍କୁ ଟିକେ ଦେଶୀ ଖାଦ୍ୟ ଭଲ ଲାଗେ। ତ ଆପଣ କରିକି ଦେଖନ୍ତୁ। ଆପଣଙ୍କ ଘରେ ଥିବା ମଉସା, ମାଉସୀ, ନନା, ବୋଉ, ବାପା, ମା ସମସ୍ତଙ୍କୁ ପସନ୍ଦ ଆସିବ, ନିହାତି ପସନ୍ଦ ଆସିବ। ପ୍ଲିଜ୍, ଆପଣଙ୍କୁ ଯଦି ମୋର ଏ ରେସିପି ପସନ୍ଦ ଆସୁଛି ବା ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ପ୍ଲିଜ୍, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଆପଣ କ'ଣ ଚାହୁଁଛନ୍ତି ଦେଶୀ ଆଇଟମ୍, ଘରୋଇ ଆଇଟମ୍ ବନେଇବା ପାଇଁ, ମୋତେ ଲାଇକ୍ କରି କୁହନ୍ତୁ, କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ ସେଇ ଆଇଟମ୍ କରିକି ଦେଖେଇବି। Please, please. ଦେଖନ୍ତୁ, କେତେ ସୁନ୍ଦର ଆମର କଦଳୀ ଭଜାଟା ପୁରା ମସ୍କା ଲାଲ ଲାଲ ହେଇ ମସ୍କା ହେଇଯାଇଛି ପୁରା। ଏଇଟା ବହୁତ ଟେଷ୍ଟ ଲାଗିବ। ପଖାଳ ସାଙ୍ଗେ ବି ଭଲ ଲାଗିବ, ଭାତ ଡାଲି ସହିତ ବି ଭଲ ଲାଗିବ, ରୁଟି ପରଟା ସହିତ ବି ଭଲ ଲାଗିବ। ଏ ଦେହ ପାଇଁ ବି ବହୁତ ହେଲ୍ଦି ଆଉ ପାଟିକି ବି ବହୁତ ଟେଷ୍ଟି। ଆପଣ ବି କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ବି ଖୁଆନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ବି ସୁସ୍ଥ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।